ମୋ ସ୍ୱାମୀଙ୍କୁ ଫେରେଇକି ଆଣିଦିଅ ଏତିକି ତମ ଦିଗେ ବିନତି କରୁଛି ମୁଁ ଆଉ କଣ କହିବି। ଥମିବାର ନା ଧରୁନି ଦାଦନ ଦୁଃଖ, ପୁଣି ବିଦେଶରୁ ଆସିଲା ଦାଦନର କରୁଣ କାହାଣୀ। ଦୁବାଇରେ ଫସିଛନ୍ତି ଓଡ଼ିଆ ପୁଅ, ଦୁର୍ଘଟଣାର ଶିକାର ପରେ ମୃତ୍ୟୁ ସହ ସଂଗ୍ରାମ। ରାଜୁଙ୍କୁ ଭାରତ ଆଣିବାକୁ ସରକାରଙ୍କୁ ନିବେଦନ, କାନ୍ଦୁଛି ପରିବାର, ସମସ୍ତଙ୍କ ଆଖିରେ ଲୁହ, ପାଖରେ କେହି ନାହାନ୍ତି। କେମିତି ଥିବେ ରାଜୁ ଏ କଥା ଭାବି ଭାବି ପୁରା ପରିବାର ଲୁହରେ ଭିଜୁଛି। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ମାଣିକପୁର ଗାଁର ରାଜୁ ମଲ୍ଲିକ, ବୟସ 44 ବର୍ଷ। ପରିବାର ପୋଷିବା ପାଇଁ 2021 ମସିହାରେ ଦୁବାଇ ଯାଇଥିଲେ। ଚଳିତ ମାସ 21 ତାରିଖରେ କମ୍ପାନୀ ବସ୍ରେ ଫେରୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ ରାଜୁ। ଏବେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଏ ସମ୍ପର୍କରେ କମ୍ପାନୀ ପକ୍ଷରୁ ରାଜୁଙ୍କ ପରିବାରକୁ କୌଣସି ଖବର ଦିଆଯାଇନାହିଁ। ଘଟଣାର 8 ଦିନ ପରେ ଚଣ୍ଡିପୁର ଗାଁର ରାଜୁଙ୍କ ସହଯୋଗୀ ଫୋନ୍ ଯୋଗେ ତାଙ୍କ ପରିବାରକୁ ଦୁର୍ଘଟଣା ସମ୍ପର୍କରେ କହିଥିଲେ। ଖବର ପାଇ ପୁରା ପରିବାର ଭାଙ୍ଗି ପଡ଼ିଛି। 6-7 ଦିନ ହେଲା ମାମୁଁ ଫୋନ୍ କରିନାହାନ୍ତି, ତମେ କାହିଁକି ମୋତେ କିଛି କହୁନ? ରାଣ ପକେଇ କହିବାରୁ କହିଲେ ମାମୁଁଙ୍କୁ ରବିବାର ଦିନଠୁ ମାଡ଼ ହେଇଯାଇଛି ଯେ ତାଙ୍କ ଆଉ ହୋସ୍ରେ ନାହାନ୍ତି ବୋଲି କହିଲେ। କହିଲେ ଗାଡ଼ି ମାଡ଼ ହେଇଯାଇଛି, ଗାଡ଼ିରେ ଆସୁଥିଲେ କମ୍ପାନୀରୁ କାମ କରିକି ଆସୁଥିଲେ, ଆଉ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି ବୋଲି କହିଲେ। ମୋ ସ୍ୱାମୀଙ୍କୁ ଫେରେଇକି ଆଣିଦିଅ ଏତିକି ତମ ଦିଗେ ବିନତି କରୁଛି ମୁଁ ଆଉ କ'ଣ କହିବି। ପ୍ରଶାସନକୁ ଏତିକି ବିନତି କରୁଛି, ବାପା ଆଣିଦିଅନ୍ତୁ ଇଣ୍ଡିଆକୁ। ରାଜୁଙ୍କ ପରିବାର ଲୋକେ କମ୍ପାନୀ ସହ ଯୋଗାଯୋଗ କରିଥିଲେ, ତେବେ ତୁରନ୍ତ ରାଜୁଙ୍କୁ ଭାରତ ନେବା ପାଇଁ କମ୍ପାନୀ ତାଗିଦ କରୁଛି ବୋଲି କହିଛନ୍ତି ତାଙ୍କ ପରିବାର। ରାଜୁଙ୍କ ମସ୍ତିଷ୍କକୁ ଗଭୀର ଆଘାତ ଲାଗିଥିବା ବେଳେ ସେ କୋମାରେ ଅଛନ୍ତି। ତାଙ୍କୁ ଦୁବାଇରୁ ଘରକୁ ଫେରାଇ ଆଣିବାକୁ ସରକାରଙ୍କ ସାହାଯ୍ୟ ଲୋଡ଼ିଛନ୍ତି ପରିବାର ଲୋକେ। ଯେତେବେଳେ ମୁଁ ଏ କଥାଟା ଶୁଣିବାକୁ ପାଇଲି, ମୋର ସ୍ଥାନୀୟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟଙ୍କୁ ଇନଫର୍ମ କରିଛି, ଆମର ଜିଲ୍ଲା ପରିଷଦ ସଭ୍ୟା ସୋନ ମ୍ୟାଡ଼ାମ୍ ବି ଜଣେଇଛି, ଆଉ ପ୍ରୋଟୋକଲ୍ ୱାଇଜ୍ ସେମାନେ ତାଙ୍କର ଷ୍ଟେପ୍ ନେବେ। ତ ତଥାପି ଏଇଟା ଜିନିଷଟା ମୁଁ ଯେତେବେଳେ ଜାଣିବାକୁ ପାଇଲି ଲେଟ୍ ହୋଇପାରେ, ସେତେବେଳେ ମୁଁ ନିଜେ ବି ବିଧାୟକଙ୍କ ପାଖକୁ ଯାଇଥିଲି, ଆଉ ତାଙ୍କର ଯେତିକି ଯାହା ଆଇ ଡ଼ି ପ୍ରୁଫ୍ ଅଛି, ଡକ୍ୟୁମେଣ୍ଟ ଅଛି, ସେଠି ମୁଁ ତାଙ୍କୁ ସବମିଟ୍ କରିଛି। ଆମେ ଆଶା କରୁଛୁ ତାଙ୍କୁ ଯଥାଶୀଘ୍ର ସେଠି କେମିତି ଉତ୍ତମ ଚିକିତ୍ସାର ବ୍ୟବସ୍ଥା କରାଯିବ। ଜଣେଇଲା ପରେ କଲେକ୍ଟର ସାର୍ କହିଛନ୍ତି ଯେ ମୁଁ ତାର ଯାହା ଆମ ରୁଲ୍ରେ ଅଛି ମୁଁ କମିଶନରଙ୍କୁ କହିବି, ଏବଂ ଆମର ଲେବର ଡିପାର୍ଟମେଣ୍ଟର ସମସ୍ତଙ୍କୁ ଜଣେଇକି କେମିତି ସେ ବ୍ୟବସ୍ଥା କରିକି ଆଣିପାରିବେ ଓଡ଼ିଶା, ଏବଂ ତାଙ୍କର ଭଲ ଭାବରେ ଟ୍ରିଟମେଣ୍ଟ ହୋଇପାରିବ ସେ ବ୍ୟବସ୍ଥାର ସେ ସବୁ କଥା କହିଛନ୍ତି। ପ୍ରଶ୍ନ ଆସୁଛି, 23 ବର୍ଷର ସ୍ଥିର ସରକାର କ'ଣ କରୁଛି? କୁଆଡ଼େ ଗଲା କୋଭିଡ ସମୟରେ ଶ୍ରମିକ ଥଇଥାନର ପ୍ରତିଶ୍ରୁତି? ଆଉ କେତେ ଦାଦନ ଯନ୍ତ୍ରଣାର କାହାଣୀ ଆସିଲେ ଚେତିବେ ରାଜ୍ୟ ସରକାର? ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ଅଶୋକ ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।